ଆପଣ ଶବ୍ଦ ଶୁଣୁଛନ୍ତି କିନ୍ତୁ ସ୍ପଷ୍ଟ ଭାବେ ବୁଝିପାରୁନାହାନ୍ତି କି? ଲୋକମାନେ କ'ଣ କହିଲେ ଆପଣ ଶୁଣୁଛନ୍ତି କିନ୍ତୁ ସ୍ପଷ୍ଟ ଭାବେ ଜାଣିପାରୁନାହାନ୍ତି କି? ଆପଣ ବାରମ୍ବାର ପଚାରୁଛନ୍ତି କି ଆଉ ଥରେ କହିଲ? ତେବେ ଏହି ଭିଡ଼ିଓଟି ଆପଣଙ୍କ। ନମସ୍କାର, ୱେଲକମ୍ ଟୁ ଅଡ଼ିୟମ୍ କ୍ଲିନିକ୍। ଅନେକ ଲୋକ ଭାବନ୍ତି ମୁଁ ତ ସବୁ ଶୁଣିପାରୁଛି, ତେଣୁ ମୋ କାନରେ କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଶବ୍ଦ ଶୁଣିବା ଏବଂ କଥା ସ୍ପଷ୍ଟ ଭାବେ ବୁଝିବା ସବୁବେଳେ ଏକା କଥା ନୁହେଁ। କେତେକ ସମୟରେ ସମସ୍ୟା ହୋଇପାରେ ସ୍ପିଚ୍ କ୍ଲାରିଟିର। ଆମେ କଥା କହିବା ଟାଇମ୍ରେ ଅନେକ ସ୍ପିଚ୍ ସାଉଣ୍ଡସ୍ ୟୁଜ୍ କରିଥାଉ, ଯେମିତିକି ତା ଡିଫରେଣ୍ଟ ପିଚ୍ ଆଣ୍ଡ ଡିଫରେଣ୍ଟ ଇଣ୍ଟେନ୍ସିଟିରେ ଥାଏ। ଯଦି କାନରେ କିଛି ସ୍ପେସିଫିକ୍ ସ୍ପିଚ୍ ସାଉଣ୍ଡକୁ ମିସ୍ କରୁଥିବ, ତାହେଲେ ଆମେ କଥା ହେଲା ବେଳେ ଆପଣ କେବଳ ସ୍ପେସିଫିକ୍ ଅଂଶ ହିଁ ଶୁଣିପାରୁନଥିବେ, ଯାହାଦ୍ୱାରା କି ଆପଣଙ୍କ କଥା ବୁଝିବାରେ ଅସୁବିଧା ହେଉଥିବ। ବିଶେଷ କରିକି এই ଅସୁବିଧା ଗୁଡ଼ିକ ଗହଳି ସ୍ଥାନରେ ହୋଇଥାଏ, ଯେଉଁ ଜାଗାରେ କି ଅଧିକ ଲୋକ କଥା ହେଉଥିଲେ କଥା ଗୁଡ଼ାକ ବୁଝା ପଡ଼ିନଥାଏ। ଆଉ ଗୋଟେ କଥା, ଶବ୍ଦ ଜୋର କରିଦେବା ମାନେ ନୁହେଁ ସବୁ ଜିନିଷ କ୍ଲିଅର ଶୁଣିବ। ମନେ ରଖନ୍ତୁ, ଲାଉଡ଼ର ମିନ୍ସ ସବୁବେଳେ କ୍ଲିଅର ନୁହେଁ। ଯଦି ସ୍ପେସିଫିକ୍ ସାଉଣ୍ଡ ଗୁଡ଼ା କିଛିଟା ମିସ୍ ହେଉଥିବ, ତାହା କେବଳ ଡିଟେଲ୍ ହିୟରିଂ ଇଭାଲୁଏସନ୍ ଦ୍ୱାରା ହିଁ ଜଣାପଡ଼ିବ। ଆମେ କେମିତି ଆମର କଥାବାର୍ତ୍ତା ବୁଝିବାଟା କେମିତି ଇମ୍ପ୍ରୁଭ୍ କରିବା? ଫେସ୍ ଟୁୱାର୍ଡ଼ ସ୍ପିକର, ମାନେ ଯେଉଁ ଲୋକ କଥା କହୁଥିବେ ତାଙ୍କ ମୁହଁକୁ ଦେଖି ଆମେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବା। ଆଉ ବ୍ୟାକ୍ଗ୍ରାଉଣ୍ଡ ନଏଜ୍ କମ୍ କରିବା ପାଇଁ ଚେଷ୍ଟା କରିବା। ଯେଉଁ ଜାଗାରେ ନଏଜ୍ ବା କୋଳାହଳ ଥିବ, ସେ ଜାଗାରେ କଥା ନ ହେଇକି ଟିକେ ଏମିତି ଜାଗାରେ କଥା ହେବ ଯେଉଁ ଜାଗାରେ ଟିକେ ନଏଜ୍ କମ୍ ଥିବ। ଯେମିତିକି ମନେକର ଟିଭି ଚାଲିଛି, ଟିଭି ଦେଖିବା ସମୟରେ ଆମେ କଥା ହେଉଛେ, ଚେଷ୍ଟା କରିବା ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦେବା ପାଇଁ, ତାପରେ ଆମେ କଥା ହେବା। କି ଯଦି ଫ୍ୟାନ୍ ଚାଲିଛି, ଫ୍ୟାନ୍ର ନଏଜ୍ଟା ହେଉଛି, ଟ୍ରାଏ କରିବା ଫ୍ୟାନ୍ର ନଏଜ୍ ଟିକେ କମ୍ କରିଦେବା, ତାପରେ କଥା ହେବା, ତ ବେଟର୍ ଆମେ ବୁଝିପାରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଟିଭି ଏବଂ ମୋବାଇଲର ଭଲ୍ୟୁମ୍ ବଢ଼ାଇବା ପରିବର୍ତ୍ତେ ନିଜର ହିୟରିଂ ଟେଷ୍ଟ କରାନ୍ତୁ। ଆଜି ଆମ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ଯାହାର ସେମ୍ ପ୍ରୋବ୍ଲେମ୍ ଥିଲା କି କଥା ଗୁଡ଼ା ସେ ଶୁଣିପାରୁଛନ୍ତି, କେତେବେଳେ ସେ କଥା ଗୁଡ଼ା ବୁଝିପାରୁନାହାନ୍ତି। ଆଉ ଥରେ କୁହନ୍ତୁ ବୋଲି ପଚାରୁଥିଲେ। ତାଙ୍କର ବୟସ ବି ବହୁତ କମ୍ ଥିଲା, 26-27 ଇୟର୍ସ ଥିଲା। ସେ ଏଥିପାଇଁ ବହୁତ ଚିନ୍ତିତ ଥିଲେ କି ମୁଁ ଯଦି କେଉଁଠିକି ଯାଉଛି ଜବ୍ କରିବା ପାଇଁ, ସେଠି ଯଦି କିଏ କହୁଥିବ ମୁଁ କଥା ବୁଝିପାରୁନଥିବି। ତାପରେ ଆମେ ତାଙ୍କର ଡିଟେଲ୍ ହିୟରିଂ ଇଭାଲୁଏସନ୍ କରିଥିଲୁ, ଆଉ ଜାଣିବାକୁ ପାଇଥିଲୁ କିଛିଟା ଫ୍ରିକ୍ୱେନ୍ସିରେ ତାଙ୍କର ଶୁଣିବାର ଅସୁବିଧା ରହିଛି। ଓ ତାଙ୍କୁ ବି ବୁଝାଇଥିଲୁ କାହିଁକି ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଡିଫିକଲ୍ଟିଜ୍ ହେଉଛି ବୋଲି। ଯଦି ଆପଣଙ୍କର କିଛି ଶୁଣିବାରେ ବା ବୁଝିବାର ଅସୁବିଧା ହେଉଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଡିଟେଲ୍ କମ୍ପ୍ୟୁଟରାଇଜ୍ ହିୟରିଂ ଇଭାଲୁଏସନ୍ କରାନ୍ତୁ।